নমস্কার বন্ধুরা, লাইফ অফ পারাদ্বীপে আপনাদের স্বাগত জানাচ্ছি। নতুন ব্লগে আপনাদের স্বাগত। নমস্কার বন্ধুরা, আর আজকের আবার জঙ্গলে যাচ্ছি। আর জঙ্গলে একটা সুন্দর রেসিপি আছে। আর এখন আমরা ঘাটের থেকে ডোঙা ছাড়লাম। আর দেখুন একটা মাছ নিয়ে যাচ্ছি, বড় মাছ দিয়ে রেসিপি হবে। রেসিপিটা সম্পূর্ণ ভিডিও দেখতে থাকুন, আশা করছি ভালো লাগবে। এ তখন বন্ধুরা এ 2 কেজি 3 কেজি 2 কেজি সাইজের মাছ নিচে মাছ। এই মাছের একটা সুন্দর রেসিপি আপনারা দেখতে পাবেন। মাছটা 2 কেজি সাইজ আছে। চলো বন্ধুরা দেখাই, ভিডিওটা দেখতে থাকুন। ये देखो, ये हमरो माझी भाई आ एटी प्रोसेसिंग चली आमर जंगल रे माछ पड़ा गोटे मजा अलगा। ए नून टिके रोकबु ए नून आछे रे आदुआ गिलासटा लेछि तो ते कोने गिलास छदे কিছু খানি চারটা ମାଛ ଏ ପତ୍ର ମାଛ ପତ୍ର ପୋଡ଼ା ନା କି କ'ଣ ଗୁରୁପଦ? ମାଛ ପତ୍ର ମାଛ ଦେହରେ ପତ୍ର ଗୋଡା ହେଇକି ପୋଡ଼ା ହବ। ତା ଦେହରେ ପଡ଼ିଛି ଅଦା ରସୁଣ ପେଷ୍ଟ, ସେଇଠୁ ଲୁଣ ହଳଦୀ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଆମର ଡାଲଚିନି, ସେଇଠୁ ଗରମ ମସଲା କାଠ ମସଲା ଇତ୍ୟାଦି ସବୁ ପଡ଼ିକି ପିଆଜ ଗଛ ପତ୍ର ଦେଇକି ପୋଡ଼ା ହବ। ସେ ପୋଡ଼ାରେ ଆମେ ରେସିପି ଗୁଡ଼ା ଭଲ ଆଇଟମ୍ ଗୁଡ଼ା ଆମେ ଆଜି ତିଆରି ହେଉଛି। ସାଙ୍ଗମାନେ ଘରେ ବନେଇକି ବି ଖାଇପାରିବେ। ଆମେ କିନ୍ତୁ ପୁରା ଜଙ୍ଗଲରେ ବନଉଛୁ। ଦେଖ ଜଙ୍ଗଲ। ଆଉ ଆଜି ଆମେ ଆସିଛୁ 3 ଜଣ। ଇଏ ହେଉଛୁ ଆମର ପ୍ରଧାନ ବାବୁ। ଆମେ 3 ଜଣ ଆସିଛୁ ଆଜି ଜଙ୍ଗଲରେ ଗୋଟେ ନୂଆ ରେସିପି ତିଆରି ହେଉଛି। ସାଙ୍ଗମାନେ ଆପଣମାନେ ଘରେ ରୋଷେଇ କରି ମଧ୍ୟ ଖାଇବେ, ଭଲ ଲାଗିବ। ଦେଖ ମାଛ ପତ୍ର ପୋଡ଼ା ଆମେ ଖାଇ ଦେଇକି ପଳେଇବା ପୁଣି ରିଟର୍ନ ନା ଏଠି କାଠ ନାହିଁ। ତୁ ଇଏ କରେ ବାଟି ପକା।
ଚାଲିଛି ପ୍ରୋସେସିଂ ଚାଲିଛି। ପତ୍ର ନେଇକି ଆସିବା। ଲମ୍ବା କରିଦେ। ଆକ୍ଚୁଆଲି ୟାକୁ ସେମିତି କରିବା କଥା, କିନ୍ତୁ କଦଳୀ ପତ୍ର ନାହିଁ ଆଉ କ'ଣ ଲମ୍ବା କରିବା। କରିଦେ ଛଦେବ। ଲମ୍ବା କର, ଲମ୍ବା କଲେ ଭଲ ହବ। ଏମିତି ଲମ୍ବା ମାଛର ସାଇଜ ଘୁରେଇ ଦେବା। 2 କେଜି ଖଣ୍ଡେ ହବ। ଏମିତି ମୋଡ଼ିକି ଏଟା ଏମିତି ମୋଡ଼ା ହବ। ବାସ୍ ଥାଉ, ରହିଯା ଟିକେ ରହିଯା। ସେ ପୁରୁଣା ଗୁଡ଼ା ନାହିଁ, ବାନ୍ଧିବା ପାଇଁ ପୁରୁଣା ଗୁଡ଼ା। ହଁ, ଦେଖେ ଭଲ କରି ସାଇଜ କରିକି ତାକୁ ଘୁରାଅ। ବାନ୍ଧ, ଗୋଟେ ଗୋଟେ ବାନ୍ଧ ବାନ୍ଧ। ହବନି ଗୋଟେ କଥା। ହବ ହବ। କ'ଣ କରିବା ସାଙ୍ଗମାନେ, କଦଳୀ ପତ୍ର କରିବା କଥା। କଦଳୀ ପତ୍ର ନାହିଁ, ନହେଲେ ଯେଉଁ ଷ୍ଟିଲ୍ ଟାଇପ୍ର ଗୋଟେ ଜରି ମିଳୁଛି ମାର୍କେଟରେ, ସେ ଜରିରେ କରିବା କଥା। ଆମେ ତ ଆଜି ସବୁ ଛାଡ଼ି ଛୁଡ଼ି ଦେଇଯାଇଛୁ। ଜଙ୍ଗଲରେ ଏମିତି ସବୁ କିଛି କରିହେବ, କିନ୍ତୁ ଉପାୟ ଥିବା ଦରକାର। ଆମେ ଏଠି ପାଇଗଲୁ ଗୋଟେ ନଡ଼ିଆ ଗଛ, ସେ ନଡ଼ିଆ ଗଛ ପତ୍ର ଆଣିଛୁ। ଆଜି ସବୁଦିନ କଦଳୀ ପତ୍ର ହୁଏ, ଆଜି ଗୋଟେ ନଡ଼ିଆ ପତ୍ରରେ ଗୋଟେ ଟେଷ୍ଟ ହେବ, ଦେଖାଯାଉ କେମିତି ଲାଗୁଛି। ଏଥର ମାଟି ଦିଆହେଉଛି। ମାଟିରେ ୟାକୁ ପୁରା ଲେପା ହେବ ପୁରା ଭଲ ବାଗିଆ, ତାପରେ ପୋଡ଼ିଆ। ଏ ପୁରା ରେଡ଼ି ଆମର, ଏଥର ପୋଡ଼ା ହେବ। ସେଇଟା ଗୋଟେ ଜଳେଇ ସେ ବରା ହୋଇଛି। হ্যাঁ আমি কোটি মাইলিକି ପାଣି ଦେବା। ଗୋଟେ ବଢ଼ିଆ ଶୁଖିଲା ଖାଦ୍ୟ। ହଁ, ଡଙ୍ଗାରେ କିଛି ଖାବା। ପୋଡ଼ା ଚାଲିଛି ଆମର। ଫିସ୍ କିରମ କହିବା। ଖା ଗ୍ଲାସ୍ ଭଳିଆ ଦେଖା ର ଗ୍ଲାସ୍ ଅଛି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ସ୍ୱାଦ ବାବୁ ଖାଇ କୁହ କେମିତି ହେଇଛି। ଆଦା ରସୁଣ ଗ୍ୟାସ୍ ଖାଇ ଦେଇଥିବା ଉଡ଼ିଥିବା ଉଡ଼ିଥିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି ଖାଇଟା। ଖାଇଟା କେମିତି ହେଲା, ରେସିପିଟା ଆମର କେମିତି ଆଜି ଜମିଲା। ବୋବାଲିଆ ରେସିପି ସାଙ୍ଗମାନେ, ରୋଷେଇ କରି ଦେଖିବ, ପୁରା ବୋବାଲିଆ ରେସିପି।